ଦେଶ ସ୍ୱାଧୀନତାରେ ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଓ ଝାନ୍ସୀ ରାଣୀଙ୍କର ବହୁତ ବଡ଼ ଯୋଗଦାନ ରହିଛି। ଗାନ୍ଧିଜୀଙ୍କ ବିଚାର ଆଜି ବି ପ୍ରାସଙ୍ଗିକ। 71ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଗତକାଲି ଦେଶବାସୀଙ୍କୁ ସମ୍ବୋଧନ କରିବା ଅବସରରେ ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି କହିଛନ୍ତି ସରକାରଙ୍କ ବିଭିନ୍ନ ଯୋଜନା ଯଥା ବେଟି ପଢ଼ାଓ ବେଟି ବଢ଼ାଓ, ସ୍ୱଚ୍ଛ ଭାରତ, GSTକୁ ଲୋକେ ଆପଣେଇ ନେଇଛନ୍ତି। ଯେତେବେଳେ ଆମେ ନ୍ୟୁ ଇଣ୍ଡିଆର କଥା କହୁଛୁ ସେତେବେଳେ ଏଠି ଦାରିଦ୍ର୍ୟର ସ୍ଥାନ ହିଁ ନାହିଁ। ନୂଆ ରାଷ୍ଟ୍ରପତି ହେବା ପରେ ଏହା ଦେଶବାସୀଙ୍କ ପ୍ରତି ରାଷ୍ଟ୍ରପତି କୋବିନ୍ଦଙ୍କର ପ୍ରଥମ ସମ୍ବୋଧନ ଥିଲା। ସନ୍ 2022 ମେ ହମାରା ଦେଶ ଅପନି ଆଜାଦୀକେ 75 ସାଲ ପୁରେ କରେଗା। ତବ ତକ ନ୍ୟୁ ଇଣ୍ଡିଆ କେ ଲିଏ କୁଛ ମହତ୍ୱପୂର୍ଣ୍ଣ ଲକ୍ଷ୍ୟକୁ ପ୍ରାପ୍ତ କରନେ କା ହମାରା ରାଷ୍ଟ୍ରୀୟ ସଂକଳ୍ପ ହେ। ଜବ ହମ ନ୍ୟୁ ଇଣ୍ଡିଆ କି ବାତ କରତେ ହେଁ ତୋ ହମ ସବକେ ଲିଏ ଇସକା କ୍ୟା ଅର୍ଥ ହୋତା ହେ। କୁଛ ତୋ ବଡ଼େ ହି ସ୍ପଷ୍ଟ ମାପଦଣ୍ଡ ହେ, ଜୈସେ ହର ପରିବାର କେ ଲିଏ ଘର, ମାଙ୍ଗ କେ ମୁତାବିକ ବିଜଲି, ବେହତର ସଡ଼କେ ଔର ସଞ୍ଚାର କେ ମାଧ୍ୟମ, ଆଧୁନିକ ରେଲ ନେଟୱର୍କ, ତେଜ ଔର ସତତ ବିକାଶ। ଲେକିନ ଇତନା ହି କାଫି ନହିଁ ହେ, ୟେ ଭି ଜରୁରୀ ହେ କି ନ୍ୟୁ ଇଣ୍ଡିଆ ହମାରେ DNA ମେ ରଚେ ବସେ ସମଗ୍ର ମାନବତାବାଦୀ ମୂଲ୍ୟକୁ ସମାହିତ କରେ। ବିଧି କେ ଅନୁସାର ଶାସନ ଓ ଶିକ୍ଷାକୁ ପ୍ରୋତ୍ସାହନ, ଇନ୍ ସଭି କେ ମୂଲ ମେ ନାଗରିକ ଔର ସରକାର କେ ବିଚ ସାଝେଦାରୀ କି ଅବଧାରଣା ଥି। ୟହି ସାଝେଦାରୀ ହମାରେ ରାଷ୍ଟ୍ର ନିର୍ମାଣ କା ଆଧାର ରହି ହେ। ନାଗରିକ ଔର ସରକାର କେ ବିଚ ସାଝେଦାରୀ, ବ୍ୟକ୍ତି ଔର ସମାଜ କେ ବିଚ ସାଝେଦାରୀ, ପରିବାର ଔର ଏକ ବଡ଼େ ସମୂହ କେ ବିଚ ସାଝେଦାରୀ। ସରକାର ବେଟି ବଚାଓ ବେଟି ପଢ଼ାଓ କେ ଅଭିଯାନ କୁ ତାକତ ଦେ ରହି ହେ, ଲେକିନ ୟେ ସୁନିଶ୍ଚିତ କରନା କି ହମାରୀ ବେଟିଓଁ କେ ସାଥ ଭେଦଭାବ ନା ହୋ ଔର ୱେ ବେହତର ଶିକ୍ଷା ପ୍ରାପ୍ତ କରେଁ, ହମେ ସେ ହର ଏକ କି ଜିମ୍ମେଦାରୀ ହେ। ଆଜାଦୀ କେ ଲିଏ ହମ ଉନ ସଭି ଅନଗିନତ ସ୍ୱତନ୍ତ୍ରତା ସେନାନିଓଁ କେ ଋଣୀ ହେ, ଜିହ୍ନୋନେ ଇସକେ ଲିଏ କୁର୍ବାନିଆଁ ଦି ଥି। ଦେଶ କେ ଲିଏ ଜାନ କି ବାଜି ଲଗା ଦେନେ ୱାଲେ ସରଦାର ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ, ଅଶଫାକ ଉଲ୍ଲା ଖାଁ ତଥା ବିରସା ମୁଣ୍ଡା ଜୈସେ ହଜାରୋଁ ସ୍ୱତନ୍ତ୍ରତା ସେନାନିଓଁ କୁ ହମ କଭି ନହିଁ ଭୁଲା ସକତେ।